କ'ଣ କରୁଛୁ ରେ? ପରିବା ସଜାଡ଼ୁଛୁ? କିଏ ଆଣିକି ଦେଲେ ପରିବା? ଦାଦା। କ'ଣ କ'ଣ ଆଣିଛନ୍ତି ଦେଖିବା? କ'ଣ କ'ଣ ଅଛି ବ୍ୟାଗ୍ ଭିତରେ? ରୁମା ଛୁଇଁ, ବିଲାତି, କୁନ୍ଦୁରି ଆଉ କ'ଣ? ଏଇଟା କ'ଣ? ଏଇଟା ଫୁଲଟା ରେ, ବୋଇତାଳୁ ଫୁଲଟା। କାଟିଦେ ଏଟାକୁ ଅଲଗା ରଖିଦେ। ୟାକୁ ଆଜି ଗୋଟିଏ ବଢ଼ିଆ ଜିନିଷ ବନେଇବା। ଚାଉଳ ଚୁନା ଦେଇକି ତାକୁ ପିଠା ବନେଇବା ଆଜି। ଆଉ କ'ଣ ଅଛି? ଶାଗ ବି ଅଛି କିରି? ଶାଗଟା ଭରେଇ ଦେ। ଶାଗଟା ଭରା। ଏଇଟା କ'ଣ ଶାଗ? ଏଇଟା କ'ଣ ଶାଗ ରେ? କୁଶଳା ଶାଗ। ଆଉ ଥିବ ଦେଖ। ଆଉ ଅଛି କି? ଆଉ ଗୋଟେ ଥିବ। କାଢ଼ିଦେ। କୁଶଳା ଶାଗ, ଫୁଲ, ଆଉ କ'ଣ ଅଛି? ହେଇଗଲେ ରୁମା, ଜହ୍ନି, ବାଇଗଣ, ବିଲାତି, ଆଉ ରହିଲା କ'ଣ? କୁନ୍ଦୁରି। ଆଜି ଦାଦା ତାହେଲେ ବହୁତ ଗୁଡ଼ିଏ ପରିବା ନେଇକି ପଳେଇ ଆସିଛନ୍ତି ଆଉ। ଏ ରୁମା ଛୁଇଁଟା କିନ୍ତୁ ବଢ଼ିଆ ହେଇଛି। ପୁରା ଫ୍ରେଶ୍ ରୁମା ଛୁଇଁଟା, ମୋଟା ରହିଛି। ମଞ୍ଜି ଗୁଡ଼ା ବି ବଢ଼ିଆ ହେଇଛି ରୁମାର। ହଉ, କାଢ଼ିକି ଗୋଟେ ଜାଗା କରିଦେ। ହଁ, କାଢ଼ିକି ଗୋଟେ ଜାଗା କରିଦେ। ଆଉ ଶାଗ ଗୁଡ଼ା ବାଛିଦେବା। ତ ସାଙ୍ଗମାନେ, ଆଜି ସକାଳୁ ମୋ ପୁଅମାନଙ୍କର ଦାଦା, ଯିଏକି ମୋ ବାପା ହେବେ, ଆଉ ସକାଳୁ ସେମାନେ ଯାଇଥିଲେ ଆକ୍ଚୁଆଲି ମାର୍କେଟ। ଆଉ ସିଆଡ଼ୁ ପରିବା ସବୁ ନେଇକି ଆସିଛନ୍ତି। ତ ଦେଖିପାରୁଥିବେ ଏମିତି ସବୁ ପରିବା ସବୁ ନେଇକି ଆସିଛନ୍ତି, ଯାହା ସବୁ ଆଣିଛନ୍ତି। ତ ସେସବୁକୁ ଆଜି କିଛି ଆମେ ରୋଷେଇ କରିବା। ଆଉ ଏମିତି କହିବାକୁ ଗଲେ ଘରେ ଆମେ ମୋ ପୁଅ 2 ଜଣ ଅଛୁ, ଆଉ ମୁଁ, ମାନେ ମୋ ପୁଅ 2 ଜଣ ଆଉ ମୁଁ, ମାନେ ଟୋଟାଲ୍ 3 ଜଣ ଅଛୁ। ଆଉ ଗୋଟେ ଆମ ଫ୍ୟାମିଲିର ଜଣେ ମେମ୍ବର, ଯେଉଁମାନେ କି ସେମାନେ ଡ୍ୟୁଟି ଯାଇଛନ୍ତି। ତ ସେମାନେ ଆସୁ 2ଟା ହେଇଯିବ। ତ ଜାଣିପାରୁଥିବେ ମୁଁ କାହା କଥା କହୁଛି। ତ ସେମାନେ ହେଉଛନ୍ତି ମୋ ସ୍ତ୍ରୀ। ତ ସେମାନେ ଯାଇଛନ୍ତି, ସେମାନେ ତାଙ୍କ ଡ୍ୟୁଟିରେ। ମୁଁ ବି ଯିବା କଥା ଆକ୍ଚୁଆଲି ସକାଳୁ ବାହାରିକି ଡ୍ୟୁଟି, ବଟ୍ ଆଜି ଯେହେତୁ ତାଙ୍କର ସକାଳ ଡ୍ୟୁଟି ପଡ଼ିଲା, ତ ସେଥିପାଇଁ ମୋତେ ଟିକେ ଘରେ ରହିକି ଘର କାମ ସବୁ ସାରିକି ମୋତେ ବି ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ସେମାନେ ଆସିବା ଭିତରେ ମୁଁ ଯାହା ସବୁ ଘରେ କାମ ସବୁ ରହିଛି, ରୋଷେଇବାସ ଯାହା ସବୁ କାମ ରହିଛି, ସେସବୁ କାମ ସବୁ ସାରିବି ଜଲ୍ଦି। କ'ଣ ପାଇଁ ନା ମୁଁ ବି ଯିବା ପାଇଁ ଛାନିଆ ହେଉଛି ଡ୍ୟୁଟିକୁ। ମୋର ବି ଲେଟ୍ ହେଇଗଲାଣି। ମୁଁ ବି ଆକ୍ଚୁଆଲି 8ଟା ବେଳୁ ବାହାରିକି ପଳେଇ ଯାଏ ଘରୁ, କିନ୍ତୁ ଆଜି ଯେହେତୁ ଆଜି ସକାଳୁ ତାଙ୍କର ଡ୍ୟୁଟି ପଡ଼ିଲା, ସେମାନେ ପଳେଇଲେ ସକାଳୁ, ଆଉ ମୁଁ ରହିଗଲି ଘରେ ଆଜି। ଆଉ ଯେହେତୁ ସେମାନେ ପଳେଇଛନ୍ତି, ଘରେ ନାହାନ୍ତି, ତ ମୋତେ ହିଁ ଅବଭିୟସଲି ସବୁ କିଛି ଘରର କାମ ଏବେ ସବୁ କରିବା ପାଇଁ ପଡ଼ିବ। ରୋଷେଇବାସ ଏଇଠୁ ସବୁ କିଛି। ଏମିତି କହିବାକୁ ଗଲେ ଭାତ ବସାଇ ଦେଇଛି, ବର୍ତ୍ତମାନ ଗ୍ୟାସ୍ରେ ଭାତ ବସିଛି। ଆଉ ଭାତ ହେଇସାରିଲା ପରେ ଡାଲି ଟିକେ କରିଦେବା। ତାପରେ ଯାହା ସବୁ ଆଣିଛନ୍ତି ବର୍ତ୍ତମାନ ପରିବା ସବୁ, ଆଉ ସେ ପରିବାକୁ କିଛି ଗୋଟେ ଆମେ ଶାଗ ଆଣିଛନ୍ତି, ଶାଗ ଭଜା ଟିକେ କରିଦେବା। ଆଉ ପରିବା ଟିକେ କ'ଣ ଆଣିଛନ୍ତି, ସେ ପରିବାକୁ କିଛି ତରକାରୀ ଟିକେ କରିଦେବା। ତାପରେ ଆମେ ଜଲ୍ଦି ଟିକେ ବାହାରି ପଡ଼ିବା। ଆଉ କାମ ତ ବହୁତ ଅଛି, କିନ୍ତୁ ବହୁତ ଦେଖିବା, ଚେଷ୍ଟା କରିବା କମ୍ ସମୟ ଭିତରେ ଜଲ୍ଦି ଟିକେ ସାରିଦେବା ପାଇଁ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆମେ ଆସିଲେ ଆମ ରୋଷେଇ ଶାଳକୁ। ଦେଖିପାରୁଥିବେ ଝରକା ବନ୍ଦ କରିଦେଇଛି। କ'ଣ ପାଇଁ ନା ସିଆଡ଼ୁ ପବନଟା ହେଉଛି, ତ ଗ୍ୟାସ୍ଟା ଲିଭିଯିବ ବୋଲି ମୁଁ ଏଇ ଝରକାଟା ଗୋଟେ ସାଇଡ଼୍ ବନ୍ଦ କରିଦେଇଛି। ଏପଟ ସାଇଡ଼୍ଟା ଖୋଲା କରିଦେବା, ଗୋଟେ ନହେଲେ ଲାଇଟ୍ ହେବନି। ଆଉ ଏଠି ଦେଖିପାରୁଥିବେ ଭାତ ବସାଇଛି, ଭାତ ବି ଫୁଟି ଆସିଲାଣି ହେଲା। ତ ଭାତଟା ହେଇଯାଉ, ଆଉ ସେ ପର୍ଯ୍ୟନ୍ତ ଯାହା ସବୁ ବର୍ତ୍ତମାନ ଶାଗ ଆଣିଛନ୍ତି, ସେ ଶାଗ ଗୁଡ଼ାକୁ ଟିକେ ବଛାବଛି କରିଦେବା। ଏଇଠୁ ନେଇଯିବା। ଏଠି ରହିଲା ଶାଗ। ଏଇ ଶାଗ ଗୁଡ଼ାକୁ ବର୍ତ୍ତମାନ ବାଛିଦେବା ଭଲ ଭାବରେ। ଆଉ ଏଇ ଫୁଲ ଗୁଡ଼ା ଥାଉ, ଏଇ ଫୁଲ ଗୁଡ଼ା ତ ମୋତେ ବନେଇ ଆସିବନି। ଆରେ ପୁରା ଭୁଲି ଯାଇଛି ଆକ୍ଚୁଆଲି ଭାତ ସହିତ ଡାଲିଟେ ବସାଇ ଦେବା କଥା। କ'ଣ ପାଇଁ ନା ଗୋଟେ ଟାଇମ୍ରେ ହିଁ ସବୁ କିଛି ହେଇଯିବ ବୋଲି ଭାବିଥିଲି, ବଟ୍ କଥା ମୁଁ ବି ଭୁଲି ଯାଇଛି। ତ ଯାହା ବି ହଉ ଭାତ ବସିଛି, ଏପଟେ ଦେଖିପାରୁଥିବେ ଭାତ ବସିଛି। ତ ଏଇ ସାଇଡ଼୍ରେ ଆମେ ବର୍ତ୍ତମାନ ଟିକେ ଡାଲି ବସାଇ ଦେବା। ଏଠି ରହିଲା ଡାଲିକୁ ଆମେ କାଢ଼ିବା। ଡାଲିକୁ କାଢ଼ିକି ତାକୁ ବସାଇଦେବା। ପ୍ରେସର୍ କୁକର୍ଟା ଏଠି ଅଛି, ପ୍ରେସର୍ କୁକର୍କୁ କାଢ଼ିବା। ପ୍ରେସର୍ କୁକର୍ ହେଲେ ଜଲ୍ଦି ହେଇଯିବ ଡାଲିଟା। କ'ଣ ପାଇଁ ନା ଜଲ୍ଦି ସାରିଦେଲେ ମୁଁ ବି ପୁଣି କାମକୁ ଯିବି ନା, ଲେଟ୍ ହେଇଯିବ। ତ ଚାଲନ୍ତୁ ମୁଁ ଟିକେ ବର୍ତ୍ତମାନ ଡାଲିଟା ବସାଇ ଦିଏ, ପୁଣି ଥରେ କଥା ହେବି ଆପଣଙ୍କ ସାଙ୍ଗରେ।
ସେତିକି ସେତିକି ଥାଉ ନେଇକି ଆ। ଏଇ ଶାଗ ଗୁଡ଼ା ସବୁ ବାଛି ବାଛି ବାଲ୍ଟି ଭିତରେ ପୁରେଇବା ହେଲା। ହଁ ତ ବର୍ତ୍ତମାନ ସବୁ ଶାଗ ବଛା ସରିଲା। ଆଉ ଦେଖିପାରୁଛ ମାନେ ପାଣିରେ ଶାଗଟାକୁ ଭଲସେ ଧୋଇ ଦେଇକି ତାକୁ କାଢ଼ିବା, ତାପରେ ଶାଗଟାକୁ ବଢ଼ିଆ ସେ କାଟିବା, କାଟି କୁଟାକି ତାପରେ ଆମେ କରିବା ଶାଗ ଭଜା। ତ ଶାଗକୁ ବର୍ତ୍ତମାନ ଆମେ କାଟିବା ଆରମ୍ଭ କରିବା। ଯେମିତି ଶାଗ କାଟନ୍ତି ସେମିତି ହିଁ କାଟିବା ଆମେ ଛୋଟ ଛୋଟ କରି। ସବୁ କାମ ଟିକେ ଟିକେ ଶିଖିଥିବା କଥା, କାହିଁକି ନା ଏମିତି ଯେତେବେଳେ ଘରେ କେହି ଲୋକ ନଥିବେ, ଯଦି ରୋଷେଇ ଟିକେ ଜାଣିନଥିବେ ତାହେଲେ ଭୋକରେ ହିଁ ମରିଯିବେ। ତ ସେଥିପାଇଁ ସବୁ କାମ ଟିକେ ଟିକେ ଜାଣିଥିବା କଥା। ମୁଁ ବି ରୋଷେଇ, ମୋତେ ବି ଆକ୍ଚୁଆଲି ରୋଷେଇ ଆସୁନଥିଲା, ହେଲେ ମୋ ମିସେସ୍କୁ ଟିକେ ହେଲ୍ପ କରି କରି ମାନେ ତାଙ୍କୁ ସାହାଯ୍ୟ କରିବା ଭିତରେ ଯେତିକି ସବୁ ଶିଖିପାରିଲି, ବାସ୍ ମାନେ କହିବାକୁ ଗଲେ ବହୁତ କିଛି ଶିଖି ଯାଇଛି। ମାନେ ବହୁତ ମାନେ କହିବାକୁ ଗଲେ ସବୁ କିଛି ଶିଖିଛି। ସବୁ ମାନେ ପୁରା ସବୁ ନୁହଁ, ଯେତିକି ବି ଶିଖିଛି ଘର ପାଇଁ ବହୁତ। ତ ଏମିତି କିଛି। ଫୁଲ କ'ଣ କର? କ'ଣଟା? ଫୁଲ ଗୁଡ଼ା ତ କ'ଣ କରିବା, ସେଇଟା ମୁଁ ବି ଚିନ୍ତାରେ ପଡ଼ିଯାଇଛି ଯେ ଫୁଲ ଗୁଡ଼ା କରିବା କ'ଣ। ମୁଁ ତ କେବେ ବି ଫୁଲ ଗୁଡ଼ା କରିନି ରୋଷେଇ। ଗୋଟେ କାମ କର, ୟୁଟ୍ୟୁବରେ ସର୍ଚ୍ଚ ମାରିଦେ ବୋଇତାଳୁ ଫୁଲ ରୋଷେଇ ନା କ'ଣ କ'ଣ ସର୍ଚ୍ଚ କରିବା, ବୋଇତାଳୁ ଫୁଲ କେମିତି ରନ୍ଧାଯାଏ ହେଲା। ୟୁଟ୍ୟୁବରେ ସର୍ଚ୍ଚ ମାରିଦେ ବୋଇତାଳୁ ଫୁଲ କେମିତି ରନ୍ଧାଯାଏ, ଆମେ ସେଇଠୁ ଦେଖିକି ଆଉ କହିଦେବା ହେଲା। ଆଣିଛନ୍ତି ଦାଦା, ଏତେ ମାନେ ସ୍ନେହରେ ଆଣି ଦେଇଛନ୍ତି ଫୁଲ, ସେମାନେ ଖାଇବେ ବୋଲି। ଆମେ ଯଦି କରିକି ନ ଦେବା ତ କଥାଟା ଖରାପ ହେବ ନା। ଯାହାହେଲେ ବି ତାଙ୍କୁ ଖାଇବାର ଇଚ୍ଛା ଅଛି ବୋଲି ସେମାନେ ନେଇକି ଆସିଛନ୍ତି। ଆଉ ସେଥିପାଇଁ ଆମେ ଜାଣି ତ ନାହିଁ, ଆଉ କ'ଣ କରିବା। ଏମିତି ବି କହିବାକୁ ଗଲେ ଠିକ୍ ଟାଇମ୍ରେ ଆମ ଘର ଲୋକ ବି ନାହିଁ, ସେମାନେ ବି ଡ୍ୟୁଟି ପଳେଇଛନ୍ତି। ଆଉ କରିବ କିଏ? ଆଉ ମୋତେ ତ, ମୁଁ କେବେ ତ ଫୁଲ ମାନେ କରିନି, କେମିତି କ'ଣ କରନ୍ତି। ହଁ ଅବଶ୍ୟ ଜାଣିଛି କି ମାନେ ଚାଉଳ ଚୁନାରେ ପିଠା ପରିକା ବନାନ୍ତି। ହଁ ପିଠା ପରିକା ହିଁ ବନାନ୍ତି, ହେଲେ କେମିତି କ'ଣ କରନ୍ତି ମୁଁ ବି ଜାଣିନି। ଗୋଟେ କାମ କର, ୟୁଟ୍ୟୁବରେ ସର୍ଚ୍ଚ ମାରିଦେ ବୋଇତାଳୁ ଫୁଲ କେମିତି ରନ୍ଧାଯାଏ ବା ବୋଇତାଳୁ ଫୁଲ ରେସିପି ଏମିତି କରିକି ସର୍ଚ୍ଚ ମାରିଦେ। ଯେମିତି ବାହାରିବ ଦେଖିବା, ଯେଉଁଟା ମାନେ ସିମ୍ପଲ୍ ଥିବ ସେଇଟା ଆମେ କରିଦେବା ହେଲା। ନହେଲେ ଫୁଲ ଗୁଡ଼ା ବେଶୀ ସମୟ ରହିଲା ମାନେ ବି ଖରାପ ହେଇଯିବ। ତ ଆଣିଛନ୍ତି, ଏତିକି ମାନେ ଇଚ୍ଛା ଗୋଟେ ଅଛି ତାଙ୍କର ଖାଇବା ପାଇଁ, ସେଥିପାଇଁ ନେଇକି ଆସିଛନ୍ତି। ଆଉ ଯାହାହେଲେ ବି ତ କରିବା ପାଇଁ ପଡ଼ିବ। ତ ଦେଖିବା ଆଜି ଟ୍ରାଏ କରିବା, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା ବୋଇତାଳୁ ଫୁଲ, ଦେଖିବା କେମିତି କ'ଣ ହେଉଛି। ଗୋଟେ କାମ କର, ୟୁଟ୍ୟୁବରେ ସର୍ଚ୍ଚ ମାର ଆଗେ ହେଲା, ତାପରେ ଦେଖିବା ଆମେ କେମିତି କ'ଣ କରୁଛନ୍ତି, ତାପରେ ଆମେ ସେଇ ଅନୁସାରେ କରିବା ହେଲା। तो सांग मैंने फाइनाली वर्तमान कहवाक गले सब परिवा कटा सरला। आपको मुझे देखी दूसरी ये देखिपे मुझे आज हूँ कुंदरी आलू काटी आपटे जो फूल आसाला तो से फूलर माने नॉलेज तो नाला केमती कौन कराए बट यूट्यूब आम देखिलु जोटा सिंपल लगे जमीक बेसन गुड़े दी माने तावा उपर पकईकी पिठा टाइप जो करते तो सेमती ही किसी करने मुझे बेसन गुड़े रखी आमती सब फूल को छोट छोट पीस करके सब माने छिड़े रखीदे ये आईटी हूँ आम शाग आउ कि गोटे बैगण ये मिसी आड करदे शाग सहित आईटी आमर रहा कुंदरी ता संग को आलू आड करदे। तो बर्तमान आम जा रोसे घर को आ जल्दी जल्दी सारिदेवा रोसे कौन पे मोर भी बहुत लेट हो गलानी आ जल्दी रोसे सारिदेले मुझे जाकि ड्यूटी जापारि एमती कहूँ गले पाखापाखि 10टा 11टा हो गलानी। चेष्टा करुँच जल्दी टे सारे जल्दी सरीगले मुझे रिलैक्स पाइबी
मेन हूँ रोसई कम थे सरीगला मैंने घर आराम बिंदास मुझे बाहरी जी ड्यूटी तापर आसवि पुणी 2टा बेले तापर जहाँ निजे तो रोसई कर मुझे जानी कौन है कौन नहीं तो आसला खाली खाई पुणी आउ थे ड्यूटी बाहर ताले चलते वीडियो कंटिन्यू करा बर्तमान आम जा रोसई घर जहाँ सब ये सब कटा होकर रखाई एगुड़ा सब आम जल्दी जल्दी रोसई सारदे आठ तो रहा बेसन से बेसन में बुड़े बास ताकू आम तावे भाजीदे आपर काटिदे बास ये तो कम अच्छी चलते वीडियो कंटिन्यू करवा। तो सांग मैंने फाइनाली रोसई कम सब सारीदेली पाखापाखि 11:30 होगला रोसई कम सरू सरू जहाँ भी हो सरी तो गला गोटे टेंशन गला मुंडर मैंने कहवाक गले ये मुझे देखी दूसरी आपण मानक ये रखी मुझे जो शाग कथा कहती देखो शाग भाजिकी रखी आठी है मोर कुंदरी आलू भजा ये रखीदी आ जो फूल देखुली युवा हूँ से फूल जो गुड़ाक मुझे बेसन देकी बनई देखुए केमी मत निहाती कमेंट करी कहे फास्ट टाइम बनई फूल माने बेसन देकी एक्चुअली जान नी मुझे सब प्रोसेस माने फूल केमती बना जाए केमती रोसई कराए से सब जान नी से नॉलेज भी मो ना एक्चुअली यूट्यूब देखिकी ये जिनसटी मुझे बनई तो सांग मैंने आशा करी ब्लॉग टी आपको बहुत भल लगी जब भल लगी निहाती लाइक कमेंट शेयर निहाती करेंगे सांग मैंने देखा पुणी आ गए नुआ ब्लॉग टेक केयर बाय बाय जय जगन्नाथ।